ମହତ୍ତ୍ୱ ଜାଣିବାର ନିହାତି ଆବଶ୍ୟକତା ଅଛି। ସେଇଥିପାଇଁ ଧ୍ୟାନଚାନ୍ଦଙ୍କର ଜନ୍ମଦିବସକୁ ଜାତୀୟ କ୍ରୀଡ଼ା ଦିବସ ହିସାବରେ ପାଳନ କରିବା ପାଇଁ ପ୍ରସ୍ତୁତି କରାଯାଇଥିଲା। ଧ୍ୟାନଚାନ୍ଦ ଯେପରିକି ଆମର ସ୍ପୋର୍ଟସ୍ ଅଫିସର ପାଣିଗ୍ରାହୀ ବାବୁ କହିଲେ, ଗୋଟେ ଅନନ୍ୟ ପ୍ରତିଭା ଥିଲେ। ହାର୍ଦ୍ଦିକ ଶୁଭେଚ୍ଛା ଜିଲ୍ଲା ପ୍ରଶାସନ ତରଫରୁ ଜାତୀୟ କ୍ରୀଡ଼ା ଦିବସ ଯେଉଁଟାକି ଆମେମାନେ ଧ୍ୟାନଚାନ୍ଦଙ୍କର ଜନ୍ମଦିନରେ ପାଳନ କରିଥାଉ। ଆମେ ସମସ୍ତେ କ୍ରୀଡ଼ାର ମହତ୍ତ୍ୱ ଜାଣିବାର ନିହାତି ଆବଶ୍ୟକତା ଅଛି। ସେଇଥିପାଇଁ ଧ୍ୟାନଚାନ୍ଦଙ୍କର ଜନ୍ମଦିବସକୁ ଜାତୀୟ କ୍ରୀଡ଼ା ଦିବସ ହିସାବରେ ପାଳନ କରିବା ପାଇଁ ପ୍ରସ୍ତୁତି କରାଯାଇଥିଲା। ଧ୍ୟାନଚାନ୍ଦ ଯେପରିକି ଆମର ସ୍ପୋର୍ଟସ୍ ଅଫିସର ପାଣିଗ୍ରାହୀ ବାବୁ କହିଲେ, ଗୋଟେ ଅନନ୍ୟ ପ୍ରତିଭା ଥିଲେ।